କଦଳୀ ଗଛର କହିବା ଅନୁସାରେ ମା ଚଢ଼େଇଟି ଏକ କଦଳୀ ପତ୍ର ଛିଡ଼େଇ ପାଣି ଉପରେ ପକେଇଦେଲା। ସଙ୍ଗେ ସଙ୍ଗେ ହିଁ ସେଠି ଗୋଟେ ବଡ଼ କଦଳୀ ପତ୍ରର ଘର ବାହାରିଲା। ଚଢ଼େଇ ତା ଛୁଆ ସହ ସେ ଘରେ ରହିଲା। ସେପଟେ 3ରୁ 4 ଦିନ ହେଇଗଲା, ତଥାପି ବର୍ଷା ଛାଡ଼ିଲାନି। ନଦୀର ବନ୍ଧ ଭାଙ୍ଗି ଜଙ୍ଗଲ ଭିତରେ ପାଣି ପଶିଗଲା। ଅନେକ ଚଢ଼େଇଙ୍କ ଘର ଭାଙ୍ଗିଗଲା। ସମସ୍ତେ ବର୍ଷା ପାଣିରେ ଭାସୁଥିଲେ ଆଉ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲେ। କିଛି ଚଢ଼େଇ ଭାସି ଭାସି ମା ଚଢ଼େଇର କଦଳୀପତ୍ର ଘର ପାଖରେ ପହଞ୍ଚିଲେ। ଚଢ଼େଇ, ଆମକୁ ବଞ୍ଚା! ଅନେକ ସମୟରୁ ଆମେ ଏ ପାଣିରେ ଭାସୁଛୁ। ଆମକୁ ରକ୍ଷା କର, ନହେଲେ ଆମେ ମରିଯିବୁ। ଦିନେ ଚଢ଼େଇ ତମମାନଙ୍କୁ ସାହାଯ୍ୟ ମାଗିଥିଲା, ତମେମାନେ ତାକୁ ସାହାଯ୍ୟ କରିନଥିଲ। ଆଜି କେମିତି ତାକୁ ସାହାଯ୍ୟ ମାଗୁଛ? ଲାଜ ଲାଗୁନି ତମମାନଙ୍କୁ? କଦଳୀ ଗଛ, ଏମାନେ ତାଙ୍କ ଭୁଲର ଶାସ୍ତି ପାଇଗଲେଣି। ମୁଁ